ଦେଖନ୍ତୁ ସାଙ୍ଗମାନେ ଆଜି ବହୁତ ଦିନ ପରେ ଆସିଛି ଆମ ପଖାଳ ଭାତ ଇଟିଙ୍ଗ ଚ୍ୟାଲେଞ୍ଜ। ତା ପଖାଳ ଭାତ ଦେଖନ୍ତୁ ଆଳୁ ଭର୍ତ୍ତା ହେଇଛି, ତା ସାଙ୍ଗରେ ଲୁଣ ଲଙ୍କା ଅଛି। ତ ଚାଲନ୍ତୁ ସାଙ୍ଗମାନେ ଦେଇ ଶୀଘ୍ର ଶୀଘ୍ର ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ହାଏ ହ୍ୟାଲୋ ସାଙ୍ଗମାନେ, ନମସ୍ତେ, ଆଶା କରୁଛୁ ଭଲ ଅଛ ସମସ୍ତେ। ସମସ୍ତେ। ତ ସାଙ୍ଗମାନେ ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆପଣଙ୍କ ପାଖକୁ ଆସିଯାଇଛି, ଚ୍ୟାଲେଞ୍ଜ ଭିଡ଼ିଓ ନେଇକି। ତା ଦେହରେ ସାଙ୍ଗମାନେ ଆଜି ଚ୍ୟାଲେଞ୍ଜ ଭିଡ଼ିଓ ଅଛି, ଦେଖନ୍ତୁ ପଖାଳ ଭାତ, ଆଳୁ ଭର୍ତ୍ତା, ସାଙ୍ଗରେ ଲୁଣ ଲଙ୍କା, ଟମାଟୋ ପୋଡ଼ା, ପିଆଜ, ଆମ୍ବ ଆଚାର। ତ କ୍ଷମା କରିବେ ସାଙ୍ଗମାନେ, ବହୁତ ଦିନର ଭିଡ଼ିଓ ଆସିନଥିଲା, ଟିକେ ଘର ପ୍ରୋବ୍ଲେମ୍ ଥିଲା। ତ ଚାଲନ୍ତୁ ସାଙ୍ଗମାନେ ଡେଟ୍ କରିବେ ଆଜିର ଚ୍ୟାଲେଞ୍ଜ ଭିଡ଼ିଓଟି ଶୀଘ୍ର ଶୀଘ୍ର ଷ୍ଟାର୍ଟ କରିଦେବା। ଆଉ ଭିଡ଼ିଓରେ କିଏ ଜିତୁଛି କିଏ ହାରୁଛି ସାଙ୍ଗମାନେ ନିହାତି ଶେଷ ଯାଇ ଦେଖନ୍ତୁ ଜାଣିପାରିବେ। ହଁ ସାଙ୍ଗମାନେ, ଭିଡ଼ିଓ ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଉପରେ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିଦେବେ ସାଙ୍ଗମାନେ, ଯାହାଦ୍ୱାରା ଯେକୌଣସି ନୂଆ ଭିଡ଼ିଓ ବି ପୋଷ୍ଟ କରିବ ସବୁ ମଧ୍ୟ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିବ। ସେମାନେ ଏବେ ସବୁଦିନ ଚ୍ୟାଲେଞ୍ଜ ଭିଡ଼ିଓ ଦେଖିଲା, ଚ୍ୟାଲେଞ୍ଜ ଭିଡ଼ିଓ ଆସିବ ସାଙ୍ଗମାନେ। ଚାଲନ୍ତୁ ଜାଣିବାରେ ଶୀଘ୍ର ଶୀଘ୍ର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ସାଙ୍ଗମାନେ ଲାଷ୍ଟରେ ପନିସମେଣ୍ଟ ବି ଅଛେ, ତ ଭିଡ଼ିଓକୁ ସ୍କିପ୍ ନ କରି ଦେଖୁଥାନ୍ତୁ। ଭିଡ଼ିଓ କେମିତି ଲାଗୁଛି ନିହାତି କମେଣ୍ଟ କରିକି କହିବେ। ଲାଷ୍ଟରେ ପଖାଳ ଭାତ, ତ ସାଙ୍ଗମାନେ ବାହାରେ ବର୍ଷା ହେଉଛି ପୁଟ ପୁଟ, ବର୍ଷା ପାଗରେ ଆଳୁ ଭର୍ତ୍ତା ପଖାଳ ଭାତ, ପଖାଳ ଭାତ ବାହାରେ ବର୍ଷା ହେଉଛି, ଘର ଭିତରେ ଗରମ ହେଉଛି। ଲଙ୍କା ହେଲା ଆମ୍ବ ଆଚାର ଜଲ୍ଦି ଜଲ୍ଦି
ସାର ସବୁ ମୋତେ ପଡ଼ିଲା তোমরা আছে তো আজি কে জিতলা পানিশমেন্ট উড়ি খাই দিবি ফালে ওটা ভি নে পারে থরকে সবু থকু নহলে আহি রহিলা জল আহরি অছে আছে এটা খাও সব না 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 সব খ সব খ সবু পকাই দেব না বগায়া আছে না যা তোমার বলক আমি ভি এটা করবি রে থাক তো সাঙ্গ মানে আশা করি ভিডিওটি আপনাদের ভালো লাগিব আমার ভিডিও ভালো লাগে লাইক শেয়ার সাবস্ক্রাইব কমেন্ট করি নিহাতি কইবে সাঙ্গ মানে কেমতে লাগুছে যে ମାନେ ଭିଡ଼ିଓ ଭଲ ଲାଗିଲେ ନିହାତି ଗୋଟେ ଭଲ କମେଣ୍ଟ କରିକି କହିବେ ଆଣନ୍ତି ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ ତ ରହୁଛି ସାଙ୍ଗମାନେ ବାଏ ଜୟ ଜଗନ୍ନାଥ ଲଭିଗଲ ସାଙ୍ଗମାନେ ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ ସେଥିରେ ନିହାତି ପନିଶମେଣ୍ଟ ଜବରଦସ୍ତ ପନିଶମେଣ୍ଟ ଆମକୁ ଦିଆହେବା ତ ରହୁଛୁ ବାଏ ସବୁବେଳେ ଠକୁଛ ନାଇଁ।